20th century କିମ୍ବା 21st ସେଞ୍ଚୁରୀର ସେକେଣ୍ଡ ଡିକାଡରେ ଆମେ ୟାଠୁ ଭଲ ଆଡଭାଣ୍ଟେଜ ପୋଜିସନରେ କେବେ ନଥିଲେ ଓଡ଼ିଆ ଲୋକମାନେ। ଓଡ଼ିଆ ଲୋକ ଆମର ସିଚି ହେଇକି ବସିଛନ୍ତି ନ୍ୟୁ ୱାସିଂଟନ ଡିସିରେ, ଓଡ଼ିଆ ଲୋକ ଆମର ସିଚି ହେଇକି ବସିଛନ୍ତି କାଲିଫର୍ଣ୍ଣିଆରେ। ଆପଣମାନେ ଏଇଭଳି ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି। ଆମର ଲୋକମାନେ ସାଉଥ ଇଷ୍ଟ ଏସିଆରେ ପ୍ରଭାବଶାଳୀ ଅବସ୍ଥାରେ ଅଛନ୍ତି। ଆମ ଲୋକମାନେ ଜିସିସି ଅଞ୍ଚଳରେ ଫାଇନାନ୍ସିଆଲ ମାର୍କେଟର ଲିଡିଂ ପୋଜିସନରେ ଅଛନ୍ତି। ଏବେ କେବେ ଆଗରୁ ଥିଲେ କି? ଆଗରୁ ତ କେବେ ହିଁ ନଥିଲା କଥା, ଆମେ କେବେ ଭାବୁ ନଥିଲେ। ଆମେ ଏବେ ମିଶିକି, ଏବେ ମିଶିକି ଆମେ ଚାଲନ୍ତୁ ଓଡ଼ିଶାଟାକୁ ଗୋଟେ ନୂଆ ଧକ୍କା ମାରିବା, ନୂଆ ଉଚ୍ଚତାକୁ ନବା। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ମିଶିକି ପ୍ରଚେଷ୍ଟା କଲେ, ଆମେ ଓଡ଼ିଶାଟାକୁ ଫୋକସ କଲେ ଭାରତ ବି ତା ଭିତରେ ଫୋକସ ହବ। At this critical juncture, your leadership along with the Prime Minister is praiseworthy and outstanding. ଏଇଠିକାର ଆମର ଯୋଉ ଲୋକାଲ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଏଠି ଯେମିତି ଏବେ ଅଲରେଡି ଇକୋନୋମିକ ତାର ଯୋଉ ପତନ ଆରମ୍ଭ ହେଇଗଲାଣି। ଯିଏ ଯୋଉଠିକି ଯାଉ, ଭାରତକୁ ଇନଭେଷ୍ଟମେଣ୍ଟ ଆସୁ, ଆମ ସମସ୍ତଙ୍କୁ ଭଲ ଲାଗିବ ଯେ ଆମେ ତାକୁ ବି ଓଡ଼ିଶାକୁ ଟିକେ ନେଇ ଆସିପାରିବା। ଓଡ଼ିଶାରେ ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ ଯେ ଆମକୁ ଜବ୍ ଅପରଚ୍ୟୁନିଟି ତିଆରି କରିବା ପାଇଁ ପଡିବ। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ହାତ ଲଗେଇଲେ ଏଇଟା ମୁଁ ରାଜି। That I was thinking that how these people could think ahead of even Trump, which they, Trump Sarkar, they could not think of that. ଆମେ ସମସ୍ତେ ମିଶିକି ଗୋଟେ ବଡ ଗ୍ଲୋବାଲ କମ୍ୟୁନିଟିକୁ ସ୍ପେସିଫିକ ଅମୁକ କମ୍ପାନୀ ଅମୁକ ବନେଇବା ପାଇଁ ଆସିବ, ତାକୁ ୟା ସାଙ୍ଗରେ କଥା ହେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଏ ଗୁରୁ ବାବୁ ଆମର ଅଛନ୍ତି ଦିଲ୍ଲୀରେ, ଇନଭେଷ୍ଟମେଣ୍ଟର ଇନଚାର୍ଜ ସିଏ। ଗୁରୁ ବାବୁଙ୍କ ଅଫିସରେ କୋଅର୍ଡିନେଟ କରିକି ଆମେ ସ୍ପେସିଫିକ ଆପଣମାନଙ୍କ କଣ୍ଟାକ୍ଟରେ ଆଗ ପ୍ରାୟୋରିଟି ଓଡ଼ିଶାକୁ ଦିଅନ୍ତୁ। ଭାରତ ବର୍ଷକୁ କୋଉଠି ଦେଲେ ବି welcome, କିଛି ଅସୁବିଧା ନାହିଁ। ଭାରତକୁ ଆସିଲେ ଚଳିବ, ଓଡ଼ିଶାକୁ ଆସିଲେ ଆମ ସମସ୍ତଙ୍କର ଦାୟିତ୍ୱ ଟିକେ ଅଧିକା, ଆମେ ଟିକେ ଆମ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମେ ଯଦି ଗୁରୁ ବାବୁ ମୁଁ ଆମେ ଥାଉ ଥାଉ ଆପଣମାନେ ଓଡ଼ିଶାକୁ ପଠେଇବେନି, ଆଉ କେବେ ପଠେଇବେ? ନିଶା ସାଙ୍ଗେ ମୁଁ କଥା ହେବି, ତାଙ୍କୁ ବି ଆମେ ଏଥିରେ ଯୋଡ଼ିବା। ଆମେ ସମସ୍ତେ ମିଶିକି ଗୋଟେ ଓଡ଼ିଶାକୁ ବଡ଼ ବନେଇବାର ଆମେ ପ୍ରଚେଷ୍ଟା କରୁ। ପ୍ରଭୁ ଆମକୁ ଗୋଟେ ବଡ଼ କଳ୍ପନା ଦେବେ, ସାହସ ଦେବେ, ଏଇଟା ମୋର ପୁରା ବିଶ୍ୱାସ।